ଭାରସାମ୍ୟ ହରାଇ ଅଲଟିଲା ଚୋରା କୋଇଲା ବିକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି ଏହିଭଳି ଘଟଣା। ପ୍ରତ୍ୟେକ ଦିନ ପୋଲିସକୁ ଚକମା ଦେଖାଇ ବାରମ୍ବାର ବଢ଼ି ଚାଲିଛି ଚୋରା ଚାଲାଣ। କିଛି ଅସାଧୁ ପୋଲିସଙ୍କ ପାଇଁ ପୋଲିସ ନିନ୍ଦାର ପାତ୍ର ହେବାରେ ଲାଗିଛି। ତେବେ ଛତ୍ରପଦାରୁ ଚୋରା ଚାଲାଣ କୋଇଲା ଯାଉଥିବା ବେଳେ ପୋଲିସକୁ ଦେଖି ଦ୍ରୁତ ଗତିରେ ଗାଡ଼ି ଚଳାଇବା ବେଳେ ଭାରସାମ୍ୟ ହରାଇ ଗଛ ଓ ଇଲେକ୍ଟ୍ରି ପୋଲକୁ ପିଟିଲା ପିକଅପ୍ ଗାଡ଼ି। ଏଭଳି ପ୍ରତ୍ୟେକ ଦିନ ରାତିରେ 4ରୁ 5ଟି ଗାଡ଼ି ଯାଉଥିବା ବେଳେ ପୋଲିସର ନିରବତାକୁ ନେଇ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।